ଓ ଆଜି ସକାଳୁ ସକାଳୁ ନିଦଟା ବହୁତ ବଢ଼ିଆ ହେଇଛି। ଆଉ ଟିକେ ଜଳଖିଆ କରିବା, ଟିଫିନ୍ ଟିକେ କରିବା ଭାବୁଛି। କ'ଣ କରିବା, ସବୁବେଳେ ତ ହୋଟେଲରେ ଖାଉଛନ୍, ବାହାରେ ଖାଉଛନ୍ତି, ନିଜ ଘରେ ଟିକେ ବନେଇ ଖାଇବା। ଭାବୁଛି ଇଟଲି ବନେଇବା, ଇଟଲି କି ଘୁଗୁନି, ଘୁଗୁନି ମାନେ ମଟର ତରକାରୀ। ଆଉ ତା ମଜା ଆଉ ଏନ୍ଜୟ କରିବା, ଚାଲନ୍ତୁ। ବିରି ଏବଂ ଚାଉଳକୁ ମୁଁ 3 ଘଣ୍ଟା ପୂର୍ବରୁ ବତୁରେଇ ଦେଇଛି, ତା ବତୁରି ଗଲାଣି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗଲା ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏବଂ ପିଠକୁ ଢାଳୁଛି ମୋ ଇଏରେ। ପୁରା ଗ୍ରାଇଣ୍ଡିଙ୍ଗ ହେଇଛି, ପୁରା ପାଲିସ୍ ହେଇଛି, ବେଶୀ ପାଲିସ୍ ନାହିଁ, ଯେମିତି ହେବ ପିଠାଟି ସେତିକି ପାଲିସ୍ କରାହେଇଛି। ଆଜି ସକାଳୁ ସକାଳୁ ଇଟଲି ଖାଇବାକୁ ମନ ହେଲା, ଟିକେ ଇଟଲି କରିଦେବା ଭାବିଲି। ଆଉ ମୋ ଦର୍ଶକମାନଙ୍କୁ ତ ବହୁତ ଦିନ ଭେଟଘାଟ ହେଇପାରୁନି, ଟିକେ ଟିକେ ଛୋଟିଆ ମୋଟିଆ ଭିଡ଼ିଓ କରି ଭେଟଘାଟ ହେବା କଥା। ଠିକ୍ ଅଛି। ମଟରକୁ 4 ଘଣ୍ଟା ପୂର୍ବରୁ ମୁଁ ଭିଜେଇଥିଲି। ଏବେ ଆଳୁ ଆଉ ମଟରକୁ ପ୍ରେସରରେ ସିଝେଇ ଦେବି। ମଟର ସିଝିଗଲାଣି, ତାକୁ ଓହ୍ଲେଇ ଦେବା ଆମେ। ଏବେ ଅଦା ରସୁଣକୁ ପେଷ୍ଟ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ରସୁଣ ହେଇଯାଇଛି କିଛି। ଆମର ପ୍ରସ୍ତୁତ ହେଇଗଲାଣି ଇଟଲି ବନେଇବା। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା, ଟିକେ ଅଳ୍ପ ଭାବରେ ଦେବା, ଯେମିତି ଯେତିକି ଲୁଣ ଦରକାର ଆବଶ୍ୟକତା ଲୁଣ ଦେଇଦେବା। ଏବେ ଆମର ଇଟଲି ପ୍ରସ୍ତୁତ କରିବା, ଭଲ ଭାବରେ ତାକୁ ଘାଣ୍ଟି ଦେବା। ଆଗେ ଟିକେ ଇଟଲି ପ୍ରସ୍ତୁତ ହେବ। ଆଜି ସକାଳେ ଜଳଖିଆଟା ଭଲ ଭାବରେ ହେବ ବୋଲି ଭାବୁଛି, ମୁଁ ଆଶା କରୁଛି। ଏବେ ଆମର ଇଟଲି ଛାଞ୍ଚ, ଇଆଡ଼େ ପାଣି ଗରମ କରିଦେଲି ଗ୍ୟାସରେ, ପାଣି ଗରମ ହେଇ ଆସିଲାଣି। ଅଳ୍ପ ସମୟ ମଧ୍ୟରେ ଇଆଡ଼େ ପ୍ରସ୍ତୁତ କରିବା ଆମର ଇଟଲି। ଏପଟେ ପାଣି ପୁରା ଗରମ ହେଇଗଲାଣି, ଦେଖ ଗଡ଼ ଗଡ଼ ଫୁଟୁଛି, ପୁରା ଧୂଆଁ ମଧ୍ୟ ଦେଖାଯାଉନି, ପୁରା ଗରମ ହେଇଗଲାଣି, ପାଣି ଫୁଟୁଛି, ଏପଟେ ଗରମ ହେଲାଣି। ଏପଟେ ଆମେ ଇଟଲି ବନେଇବା, ଟିକେ ତେଲ ଦେଇଦେବା ଚାରି ସାଇଡ଼ରେ, ଯେମିତି ଇଟଲି ନ ଲାଗିବ। ଖାଲି ଜଷ୍ଟ, ବେଶୀ ଲଗାଇବା ନାହିଁ, ଖାଲି ତେଲ ଟିକେ କଣାରେ ସେଥିରେ ଆବଶ୍ୟକତା ଅନୁସାରେ ଯେଉଁ ଜିନିଷ ନେଇକି ଆପଣ ତାକୁ ଇଏ କରିଦେବା। ଏବେ ଇଟଲି ତାପରେ ଦେଖ ପାଣି ଇଟଲି କରିଦେଇଛି, ପୁରା ବହୁତ ବଢ଼ିଆ ହେଇଛି। ଏବେ ଏଠି ଦେଇଦେବା। ଏଠି ସବୁ ଛାଞ୍ଚ ମିଳେ, ସବୁ ଜାଣିଥିବେ, ଏ ଛାଞ୍ଚରେ ଇଏ କରିବା। ଇଏ ହେଇଗଲା। ଏବେ ଏ ପାଣିରେ ଯେଉଁ ଫୁଟୁଛି ଆମେ ଏଇଠି ବସେଇଦେବା। ହଁ, ଆଉ ଗୋଟେ କରିବା। ଆଉ ଗୋଟେ ସେଇ ପ୍ରକାର ଇଏ କରି ତେଲ ଦେଇ ଦେଇଛି, ତାକୁ ଇଏ କରିଦେବା। ଆଉ ବହୁତ ବଢ଼ିଆ ଲାଗିବ, ତେଲ ମସଲା କିଛି ନାହିଁ, ସ୍ୱାଦ। ହୋଟେଲରେ ତ ଆମେ ଖାଉଛନ୍ତି, ମିଳୁଛି ଇଟିଲି, ତା ଟେଷ୍ଟ ତ ବହୁତ ଅଲଗା ଲାଗିବ। ହଁ, ଇଏ ହେଇଗଲା। ଏବେ ଆମେ ତାକୁ ବନ୍ଦ କରିଦେବା। ହଁ, ଇଏ କିଛି ନ 15-20 ମିନିଟ୍ ହେବା ପରେ ଦେଖିବା, ଟେଷ୍ଟ କରିବା ଯେ ହେଇଛି କି ନାହିଁ। ଆମର ଇଟଲି ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ଟିକେ ଦେଖିଦେବା, ହଁ ପୁରା ପ୍ରସ୍ତୁତ ହେଇଗଲାଣି, ଟାଇଟ୍ ଲାଗିଲାଣି। ଏବେ ଆମେ ଏପଟେ କଡ଼େଇ ବସେଇବା, ଆମର ମଟର ତରକାରୀ ଆଳୁ କରିବା। ମଟର ଆଳୁକୁ ଦେଖ ମୁଁ କରିଦେଇଛି, ଆଳୁ କିନ୍ତୁ କାଟି ଛୋଟ ଛୋଟ କରିଦେଇଛି, ସିଝେଇଥିଲି ଆଳୁ ଯେଉଁ ତାକୁ କାଟି ଦେଇଛି ଝୁରିରେ। ଏବେ ଆମେ ଆମର ମଟର ତରକାରୀ ପ୍ରସ୍ତୁତ କରିବା। ତେଲ ଦେବା, ତେଲ ଦେଇଥିଲି, ତେଲ ଗରମ ହେବା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କରିବା। ଏପଟେ ଦେଖ ଇଟଲି ପୁରା ଭଲ ଭାବରେ ସିଝିକି ପୁରା ହେଇଯାଇଛି। ଆଉ ଖାଇବା ଆଜି ମସ୍ତ ଟିଫିନ୍ଟେ ହେବ ସକାଳୁ ସକାଳୁ। ତେଲ ବି ଗରମ ହେଇ ଆସିଲାଣି, ତେଲ ପୁରା ଗରମ ହେଇକି ଧୂଆଁ ବାହାରିଲାଣି ଦେଖନ୍ତୁ। ଏବେ ଏଠି ପିଆଜ ପକାଇଦେବା, ଛୋଟ ଛୋଟ କରି ପିଆଜ କାଟିଦେବୁ। ଯେପର୍ଯ୍ୟନ୍ତ ପିଆଜ କଲର୍ ନ ଆସିଛି ତାକୁ ଏମିତି ବସେଇଥିବା, କଲର୍ ଆସିଗଲା ପରେ ମସଲା ଦେବା। ଏବେ ଥାଉ, ଗରମ ହେଉଥିବ ପିଆଜ ଭାଜି ହେଇଯାଉ। ଏପଟେ ପିଆଜ କଲର୍ ହେଇ ଆସିଲାଣି, ପୁରା ସଫ୍ଟ କଲର୍ ଆସିଛି ଦେଖ। ହଁ, କଲର୍ ହେଇଗଲାଣି। ହଁ, ପିଆଜ ପୁରା ଲାଲ ହେଇଗଲା। ଏବେ ଆମେ ତାକୁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାକୁ ପକାଇଦେବା।
अदा रसुण पेस्ट कराइला मिसेदा भल भाव मसला को भल भाव भाजा भल भाव मसला को भाजा मिनिमम 10 मिनिट कि 5 मिनिट भाजीदे 5 मिनिट 10 मिनिट भितर भाजीदे भल तार टेस्ट टे भल आसो 5 मिनिट भाजा कम ध्यान रहा दरकार जो मसला न लगे मसला प्रस्तुत हो गलानी कलर भी आसीगला देख 5-7 मिनिट हो गलानी पूरा भल भाव भाजी मुझे टमाटो तो से मिसी बासना मुझे बहुत सुंदर आसूची जो मटर आलू जो करी मुझे भल भाव मिसेबा मसला आलू मटर को ये पानी अंश देखा जो मटर सीझा होता जो पानी कितना अंश था से पानी टाक अधिक पानी जना पड़ुची अल्प समय जब पानी न जो मटर जो पानी थिला से पानी की से पानी मरी जावा परे तापर आमे नुआ पानी दबा इडली के बाहर कर दबा चामच छोट चामच व्यवहार करा पड़ो देखो पूरा आराम उठते तेल देते तुम आराम उठी जो देख ये पूरा उड़िया घर सादा सीधा जलखिया जैक समस्त घर आराम रे प्रस्तुत करि परिबा बाहर जिनस खाया अपेक्षा घरे बनै खाइले तार स्वाद टी अलग निरा स्वाद लगे आ समस्त इडली बहुत नरम सॉफ्ट अच्छी पूरा सॉफ्ट सॉफ्ट मोर प्रस्तुत घुगुनी बा मटर तरकारी मोर इडली आ घुगुनी नेली एपटे एपटे नहीं मु टमाटो सॉस चिली सॉस टे भारी टेस्ट लगे चलू ए खाइबा आपण मैंने घरे प्रस्तुत कर खातु मन हो निश्चय चलतु आगे सॉस लगेदा ना खाइबा मतलब आदुआ ना किचन में बहुत बढ़िया आप खातु नमस्कार जय जगन्नाथ।